ଏଇଟା ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ହେଉଛି ପ୍ରେରୋଗେଟିଭ୍, ସେ ଯାହାକୁ ସିଲେକ୍ଟ କରିଛନ୍ତି ଭଲ ଲୋକଙ୍କୁ ସେ ସିଲେକ୍ଟ କରିଛନ୍ତି, ତେଣୁ ସେମାନେ ଆସିଲେ ମଧ୍ୟ କାମ କରିବେ, ତେଣୁ ଆମେ ତାଙ୍କ ସହିତ ମଧ୍ୟ କାମ କରିବୁ। ଏବର୍ଷ ଇଲେକ୍ସନ୍ ଇୟର୍ ଆକୁ ଅଛି, ତେଣୁ ଆମେ ତାକୁ କେମିତି କାମ କରିବା ଏବଂ ସମସ୍ତଙ୍କୁ ସାହାଯ୍ୟ ନେଇକି ଆମର ପୁଣି ବିଜୁ ଜନତା ଦଳ ଆସିବ, ଏଇଟା ସମସ୍ତଙ୍କର ଦାୟିତ୍ୱ। ଶୁଣନ୍ତୁ, ଆମର ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍, ତେଣୁ ସେ ତାଙ୍କ ଇଚ୍ଛାଧୀନ ବିଷୟ, ସେ ଯାହାକୁ ଚୁଜ୍ କରିବେ ସେ ହିଁ ଆପଣଙ୍କର ଜେନେରାଲ ମନ୍ତ୍ରୀ। ନାଇଁ ଚର୍ଚ୍ଚା ତ ବିଭିନ୍ନ ଲୋକଙ୍କ ନାଁ ଆସିଥିଲା, ଆଉ କ'ଣ କହିବେ? ନାଇଁ ସେମିତି କିଛି ନାହିଁ, ଆମର ଷ୍ଟ୍ରଙ୍ଗ ଅଛି, ସେମିତି କିଛି ଅସୁବିଧା ନାହିଁ, ଆମ ଦଳ ଏକ ହେଇକିରି ଅଛି, ଆମେ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛୁ, ସେମିତି କିଛି ଅସୁବିଧା ନାହିଁ। ମନ୍ତ୍ରିମଣ୍ଡଳ ଦଳକୁ କେତେ ଯୋଗାଇବ? ଦେଖନ୍ତୁ, ଆପଣଙ୍କର ଆଗରେ ତ ଆପଣଙ୍କର ଇଲେକ୍ସନ୍ ଅଛି, ତେଣୁ ତାଙ୍କୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଚୁଜ୍ କରିଛନ୍ତି, ତେଣୁ ସେ ତାଙ୍କର ଇଚ୍ଛାଧୀନ ବିଷୟ ଥିବାରୁ ସେ ଠିକ୍ ଲୋକଙ୍କୁ ଚୁଜ୍ କରିଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ଆମେ ଦଳ ମଧ୍ୟ ଷ୍ଟ୍ରଙ୍ଗ କି ଆଗକୁ ଚାଲିବ। ପଶ୍ଚିମ ଓଡ଼ିଶା ପାଇଁ କେତେ ବଡ଼? ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ପ୍ରତି ଗୋଟେ ବଡ଼ ମାନେ ଆମକୁ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେ ଗୋଟେ ଦକ୍ଷ ମଧ୍ୟ ବିଧାୟକ ଥିଲେ, ସେ ଆଗରୁ ମଧ୍ୟ ମନ୍ତ୍ରୀ ଥିଲେ, ତେଣୁ ତାଙ୍କର ଲିଡରସିପ୍ରେ ମଧ୍ୟ ଆମେ କାମ କରିବୁ। ଯେଉଁ ମନ୍ତ୍ରୀମାନେ ବଦଳି କରାଗଲା ସେମାନଙ୍କର କେଉଁଠୁ କମିଥିଲା? ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀ କହିପାରିବେ, ମୁଁ ତ କହିପାରିବିନି, ତେଣୁ ସେଇଟା ତାଙ୍କର ଇଚ୍ଛାଧୀନ ବିଷୟ, ତେଣୁ ତାକୁ ଦେଖିକି ସେ କରିଛନ୍ତି। ଦେଖନ୍ତୁ, ଏଇଟା ତ ଆମେ କହିପାରିବାନି, ସେଇଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିଁ କହିବେ, ମୁଖ୍ୟମନ୍ତ୍ରୀ ଯାହାକୁ ଚୁଜ୍ କରିବେ ସେ ନିଶ୍ଚିତ ଭାବରେ ଆମେ ସମସ୍ତେ ସେ ଉପରେ ମଧ୍ୟ ଚାଲିବୁ। ଧନ୍ୟବାଦ।